ନମସ୍କାର, ଆସନ୍ତୁ ଆଜି ମାନବ ପ୍ରଗତିର ପ୍ରକୃତ ମୂଳଦୁଆ ବିଷୟରେ ଏକ ଗଭୀର ଆଲୋଚନା କରିବା। ଆମର ଏହି ଚର୍ଚ୍ଚା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ "ମାନବୀୟ ପ୍ରଗତି କା ଆଧାର ସହକାର" ପୁସ୍ତକର ସାରାଂଶ ଉପରେ ଆଧାରିତ। ତେବେ ଆସନ୍ତୁ ଏହି ଯାତ୍ରାକୁ ଆରମ୍ଭ କରିବା ଏକ ମୌଳିକ ପ୍ରଶ୍ନ ସହିତ। ଆମେ ସାଧାରଣତଃ ଭାବୁ ଯେ ଆମର ବୁଦ୍ଧି ହିଁ ଆମକୁ ସୃଷ୍ଟିର ଶ୍ରେଷ୍ଠ ଜୀବ କରିଛି। କିନ୍ତୁ କ'ଣ ଏହା ସମ୍ପୂର୍ଣ୍ଣ ସତ, ନା ଏହା ପଛରେ ଆଉ କିଛି ଗଭୀର ରହସ୍ୟ ଲୁଚି ରହିଛି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଛଅଟି ଭିନ୍ନ ଭିନ୍ନ ଦିଗକୁ ଦେଖିବା। ଏହି ପର୍ଯ୍ୟାୟଗୁଡ଼ିକ ଆମକୁ ଧୀରେ ଧୀରେ ସତ୍ୟର ନିକଟତର କରାଇବ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଆମେ ବୁଦ୍ଧି ବିଷୟରେ ଯାହା ଭାବିଛେ, ସେ ଧାରଣାକୁ ଟିକେ ପରଖି ଦେଖିବା ଆଉ ଜାଣିବା ଆମର ଏତେ ଉନ୍ନତି ପଛରେ ପ୍ରକୃତରେ କେଉଁ ଶକ୍ତି ଲୁଚି ରହିଛି। ପ୍ରଗତିର ପ୍ରକୃତ ରହସ୍ୟ ହେଉଛି ସହକାରିତା। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ମଣିଷ ଭିତରେ ଥିବା ଏକ ସ୍ୱାଭାବିକ ଗୁଣ। ମିଳିମିଶି କାମ କରିବା, ପରସ୍ପରକୁ ସାହାଯ୍ୟ କରିବା, ଏହା ହିଁ ସେହି ଦିବ୍ୟ ଗୁଣ ଯାହା ପ୍ରକୃତରେ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଉ ମଜାର କଥା ହେଉଛି, ଆମ ମସ୍ତିଷ୍କ କେତେ ଶକ୍ତିଶାଳୀ ତାହା ମୁଖ୍ୟ ନୁହେଁ, ବରଂ ଏହି ସହଯୋଗର ଭାବନା ହିଁ ଆମ ମସ୍ତିଷ୍କର ପ୍ରକୃତ ଶକ୍ତିକୁ ବାହାରକୁ ଆଣିଥାଏ। ଏହା ଆମ ଇଚ୍ଛାଶକ୍ତିକୁ ଜାଗୃତ କରେ ଏବଂ ଆମ ଶରୀର ଓ ମନକୁ ଗୋଟିଏ ଲକ୍ଷ୍ୟ ପାଇଁ ଏକାଠି କରିଦିଏ। ହେଲେ ପଶୁମାନେ ବି ତ ଏକାଠି ରହନ୍ତି। ତେବେ ମଣିଷର ସହଯୋଗ ଆଉ ପଶୁଙ୍କ ସହଯୋଗ ଭିତରେ ଫରକ କ'ଣ? ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଏଠାରେ ଦେଖନ୍ତୁ, ପାର୍ଥକ୍ୟ ବହୁତ ସ୍ପଷ୍ଟ। ପଶୁମାନଙ୍କର ସହଯୋଗ ସେମାନଙ୍କ ଶରୀର ଏବଂ ସହଜାତ ପ୍ରବୃତ୍ତି ଉପରେ ନିର୍ଭର କରେ ଏବଂ ଏହା ସୀମିତ। କିନ୍ତୁ ମଣିଷର ସହଯୋଗ ଭାବନା ଏବଂ ବୁଦ୍ଧି ଉପରେ ଆଧାରିତ। ଏହାର କୌଣସି ସୀମା ନାହିଁ। ଆମେ ହଜାର ହଜାର ବର୍ଷ ପୂର୍ବର ଲୋକଙ୍କର ଜ୍ଞାନକୁ ବ୍ୟବହାର କରିପାରୁଛୁ। ଏହା ହିଁ ତଫାତ୍। ଏକଥା ଟିକେ ଭାବନ୍ତୁ ତ, ଯଦି ସିଂହ କିମ୍ବା ହାତୀମାନଙ୍କ ପାଖରେ ଆମ ଭଳି ଭାବନାତ୍ମକ ଏକତା ଥାନ୍ତା, ତେବେ କ'ଣ ହୋଇଥାନ୍ତା? ସେମାନେ ହିଁ ଦୁନିଆରେ ରାଜ କରୁଥାନ୍ତେ। ଏଥିରୁ ସ୍ପଷ୍ଟ ଯେ ଶାରୀରିକ ଶକ୍ତିଠାରୁ ବହୁତ ବଡ଼ ହେଉଛି ସହଯୋଗର ଶକ୍ତି। ଆଉ ଏହି ଅଦ୍ଭୁତ କ୍ଷମତା କେବଳ ଆମକୁ ବଞ୍ଚାଇ ରଖିନାହିଁ, ବରଂ ଏହା ହିଁ ଆମର ସମ୍ପୂର୍ଣ୍ଣ ସଭ୍ୟତା ଗଢ଼ିବାର ମୂଳଦୁଆ ପାଲଟିଗଲା। ଦେଖନ୍ତୁ କେମିତି ଏହା ଧୀରେ ଧୀରେ ହେଲା। ପ୍ରଥମେ ଭାଷା ଆସିଲା, ଆମେ ନିଜ ଭାବନାକୁ ଶବ୍ଦ ଦେଲୁ। ତାପରେ ଲେଖା ଆସିଲା, ଯାହାଦ୍ୱାରା ଜ୍ଞାନ ଗୋଟିଏ ପିଢ଼ିରୁ ଆ ପିଢ଼ିକୁ ଗଲା। ଏମିତି କରି ସମାଜ, ବିଜ୍ଞାନ ସବୁକିଛି ଏହି ସହଯୋଗରୁ ହିଁ ତିଆରି ହୋଇଛି। ଆମେ ଆଜି ଯେତେ ବି ବଡ଼ ବଡ଼ ଜିନିଷ ଦେଖୁଛେ, ତାହା କେବେ ବି ଜଣେ ଲୋକର କାମ ନୁହେଁ। ଏହା ହେଉଛି ପିଢ଼ି ପିଢ଼ି ଧରି ଚାଲିଆସିଥିବା ସାମୂହିକ ଚେଷ୍ଟାର ଫଳ। ଯେଉଁ ଆବିଷ୍କାର ପାଇଁ ଆମେ ଆଜି ଜଣକୁ ଶ୍ରେୟ ଦେଉଛେ, ତା ପଛରେ ହଜାର ହଜାର ଲୋକଙ୍କର ଅଦୃଶ୍ୟ ହାତ ରହିଛି। ଏହି ସହଯୋଗର କଥା କେବଳ ବାହ୍ୟ ଜଗତରେ ସୀମିତ ନୁହେଁ। ଏହା ଆମ ଭିତରକୁ ଯାଏ। ଆମର ନୈତିକତା, ଆମ ଠିକ୍ ଭୁଲ ଧାରଣାକୁ ବି ଏହା ଗଢ଼ିଥାଏ। ଆମେ କାହିଁକି ସବୁବେଳେ କହୁଁ ଯେ ସ୍ୱାର୍ଥପର ହେବା ଖରାପ? କେହି ତ ପଚାରିପାରେ, ଯଦି ମୁଁ କାହାର କ୍ଷତି ନ କରି କେବଳ ନିଜ କଥା ଭାବୁଛି, ସେଥିରେ ଭୁଲ କ'ଣ ଅଛି? ଉତ୍ତରଟି ବହୁତ ସରଳ। ଆମର ସବୁ ନୀତି, ନିୟମ, ଆଇନ କେବଳ ଗୋଟିଏ କାମ ପାଇଁ ତିଆରି ହୋଇଛି। ତାହା ହେଉଛି ସମାଜରେ ସହଯୋଗକୁ ବଢ଼ାଇବା। ଯେଉଁ କାମ ଏହି ସହଯୋଗର ବନ୍ଧନକୁ ଦୁର୍ବଳ କରେ, ତାକୁ ଆମେ ପାପ କହୁ, ଆଉ ଯାହା ଏହାକୁ ମଜବୁତ କରେ, ତାହା ପୁଣ୍ୟ। ସେଥିପାଇଁ ତ ସ୍ୱାର୍ଥପରତାକୁ ଖରାପ କୁହାଯାଏ, କାରଣ ଏହା ସମାଜର ମୂଳ ଦ୍ୱାରକୁ ହିଁ ନଷ୍ଟ କରିଦିଏ। ଆଚ୍ଛା, ତେବେ ଏହି ସହଯୋଗର ପ୍ରକୃତ ଶକ୍ତି କେତେ? ଯେତେବେଳେ ଆମେ ଏକାଠି ହେଉ, ତାର ଫଳ କ'ଣ ହୁଏ? ସାଧାରଣ ଗଣିତରେ ଦୁଇଟି ଜିନିଷକୁ ମିଶେଇଲେ ଦୁଇ ହୁଏ। ଯେମିତିକି ଦୁଇଟି ବଳଦ ମିଶି ଗୋଟିଏ ବଳଦର ଦୁଇଗୁଣା ଭାର ଉଠାଇ ପାରିବେ। ଏଇଟା ଏକ ସରଳ ଯୋଗ। କିନ୍ତୁ ଯେତେବେଳେ କଥା ମଣିଷର ଚେତନାର ଆସେ, ସେତେବେଳେ ଗଣିତ ବଦଳିଯାଏ। ସେତେବେଳେ ଏକ ଆଉ ଏକ ମିଶି ଦୁଇ ହୁଅନ୍ତି ନାହିଁ, ବରଂ 11 ହୋଇଯାଆନ୍ତି। ଏହାର ଅର୍ଥ ହେଉଛି, ଆମର ମିଳିତ ଶକ୍ତି କେବଳ ଯୋଗ ହୁଏ ନାହିଁ, ବରଂ ଗୁଣି ହୋଇଯାଏ। ଏହାର ଶକ୍ତି ବହୁଗୁଣିତ ହୋଇଯାଏ। ଏହାର ଅର୍ଥ, ଆମ ଜୀବନର ଯେତେ ବି ବଡ଼ ବଡ଼ ସମସ୍ୟା ଅଛି, ତାର ସମାଧାନ ପାଇଁ ଆମକୁ କେବଳ ଏକାଠି ହେବାର ଅଛି। ଆମର ଏପଟ ସେପଟ ହେଉଥିବା ଶକ୍ତିକୁ ଏକାଠି କରି ଗୋଟିଏ ଲକ୍ଷ୍ୟରେ ଲଗେଇବାର ଅଛି। ଆଉ ଏହା ହିଁ ଆମକୁ ଆମ ଯାତ୍ରାର ଶେଷ ପର୍ଯ୍ୟାୟକୁ ନେଇ ଆସିଛି। ଜୀବନର ପ୍ରକୃତ ସାର କ'ଣ? ସହଯୋଗର ସବୁଠାରୁ ବଡ଼ ରୂପ କ'ଣ? ଆମ ଶାସ୍ତ୍ରରେ ଏକ ସୁନ୍ଦର କଥା କୁହାଯାଇଛି, ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏହି ପୂରା ପୃଥିବୀ ହିଁ ଗୋଟିଏ ପରିବାର। ଆଧ୍ୟାତ୍ମିକତାର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଏହି ଭାବନାକୁ ନିଜ ଭିତରେ ଜାଗ୍ରତ କରିବା। ନିଜର ଛୋଟ ମୁଁରୁ ବାହାରି ସମସ୍ତଙ୍କୁ ନିଜର ଭାବିବା। ପ୍ରକୃତ ଆଧ୍ୟାତ୍ମିକ ଉନ୍ନତିର ମାପକାଠି ଏହା ହିଁ ଯେ ଆମେ ନିଜର ସ୍ୱାର୍ଥକୁ କେତେ କମ୍ କରିପାରୁଛେ ଏବଂ ନିଜ ଚେତନାକୁ କେତେ ବଡ଼ କରି ଅନ୍ୟମାନଙ୍କୁ ସେଥିରେ ସାମିଲ କରିପାରୁଛେ। ଏହା ହିଁ ସହଯୋଗର ଶିଖର। ତେବେ ଶେଷରେ ଆମେ ଏହି ଶିକ୍ଷା ପାଇଲୁ ଯେ ପ୍ରକୃତ ପ୍ରଗତି ଆମେ ଏକା କ'ଣ ହାସଲ କଲୁ ସେଥିରେ ନାହିଁ, ବରଂ ଏଥିରେ ଅଛି ଯେ ଆମେ ଅନ୍ୟମାନଙ୍କ ସହିତ କେତେ ଗଭୀର ଭାବରେ ଯୋଡ଼ି ହେଲୁ ଆଉ ସମସ୍ତଙ୍କ ପାଇଁ କ'ଣ କଲୁ। ମଣିଷ ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ମୁଁରୁ ଆମେ ହେବାର ଯାତ୍ରା।